ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ, ଏହି ଜିଲ୍ଲାରେ ପ୍ରବଳ ବର୍ଷିବ। ସେପଟେ ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଅଧିକ ଘନୀଭୂତ ହେବ, ପରେ 24 ତାରିଖ ସକାଳେ ଡିପ୍ରେସନ ବା ଅବପାତ ରୂପ ନେବ। ଏହାରି ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଆସନ୍ତାକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବିଶେଷ କରି ବାଲେଶ୍ୱର, କଟକ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 35ରୁ 45 କିମି ବୋହିପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଭାରତୀୟ ସୈନିକଙ୍କୁ ପରାସ୍ତ କରିବା ହେବ ମୁସ୍କିଲ, କାରଣ ମହାଭାରତ ସମୟର ଯୁଦ୍ଧ କୌଶଳ ଓ କୂଟନୀତି ଅଧ୍ୟୟନ କରୁଛନ୍ତି ଭାରତୀୟ ସେନା ବୋଲି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ସୂଚନା ଦେଇଥିବାର ଖବର ମିଳିଛି, ଯାହାଦ୍ୱାରା ଭାରତୀୟ ସୈନ୍ୟ ଏବେ ଅଧିକ ଶକ୍ତିଶାଳୀ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ମାସକୁ 2ଥର ହେବ ସ୍କୁଲ ଅନଲାଇନ୍ ମନିଟରିଂ ଯାଞ୍ଚ, କାରଣ ଶିକ୍ଷକଙ୍କ ସାର୍ଟିଫିକେଟରେ ତ୍ରୁଟି, ଶିକ୍ଷାଦାନ ଲାଗି ଆବଶ୍ୟକ ଦକ୍ଷତାର ଅଭାବ, ସ୍କୁଲରେ ଅଳ୍ପ ପିଲାଙ୍କୁ ଅଧିକ ସଂଖ୍ୟା ଦର୍ଶାଇବା ଆଦି ବହୁ ତଥ୍ୟର ତାଳମେଳ ରହୁନି। ତେଣୁ ଏଣିକି ମାସକୁ ଓଡ଼ିଶାର ସବୁ ସ୍କୁଲରେ 2ଥର ଲେଖାଏଁ ଅନଲାଇନ୍ ମନିଟରିଂ ଯାଞ୍ଚ କରାଯିବ, ଯାହାର ସିଧାସଳଖ ରିପୋର୍ଟ ଗଣଶିକ୍ଷା ବିଭାଗ ପାଖରେ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 74,500 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 68,290 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 68,290 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 74,500 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ରତ୍ନ ଭଣ୍ଡାର ଚାବି ଖୋଜନ୍ତୁ ନରେନ୍ଦ୍ର ମୋଦି। ସେପଟେ ନିର୍ବାଚନୀ ରାଜନୀତିରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ନେଇ ତେଜିବାରେ ଲାଗିଛି ଆରୋପ ଓ ପ୍ରତ୍ୟାରୋପ। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ, ଏମିତିକି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପ୍ରଚାର ମଞ୍ଚରୁ ରତ୍ନ ଭଣ୍ଡାର ଚାବିକୁ ନେଇ ବିଜେଡି ସରକାର ଉପରେ ବର୍ଷିଛନ୍ତି। ଏବେ ପ୍ରଧାନମନ୍ତ୍ରୀଙ୍କ ପାଖରେ ବହୁ ସଂସ୍ଥା ଅଛି, ସେମାନେ ରତ୍ନ ଭଣ୍ଡାର ଚାବି ଖୋଜନ୍ତୁ ବୋଲି ଭିକେ ପାଣ୍ଡିଆନ ବିଜେପିକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନ ମଧ୍ୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଡୁଆ ବଢ଼ିଛି। ଝାଡ଼ଖଣ୍ଡର ଏକେ ଏମ୍ପି ଏମ୍ଏଲ୍ କୋର୍ଟ ରାହୁଲ ଗାନ୍ଧୀଙ୍କୁ ସମନ କରିଛନ୍ତି। ବିଜେପି ପକ୍ଷରୁ ଦାଖଲ କରାଯାଇଥିବା ଏକ ମାନହାନି ମାମଲାରେ କୋର୍ଟ ରାହୁଲଙ୍କୁ ସମନ କରି ଜୁନ୍ 11 ତାରିଖରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୋଇପାରେ ଛୋଟ ବାତ୍ୟା, ଓଡ଼ିଶାରେ ପଡ଼ିବନି ସେତେ ପ୍ରଭାବ। ସେପଟେ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ, ଭୀଷଣ ଗ୍ରୀଷ୍ମ ପ୍ରବାହରେ କଲବଲ ହେବେ ଓଡ଼ିଶାବାସୀ। ଗୋଟିଏ ପଟେ ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 23 ତାରିଖରେ ଅବପାତ ଓ 24 ତାରିଖରେ ଗଭୀର ଅବପାତରେ ପରିଣତ ହେବ। 25 ତାରିଖରେ ଏକ ଛୋଟ ଧରଣର ବାତ୍ୟା ନେବ ଏହି ଅବପାତ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ଛୋଟ ବାତ୍ୟା ଆସିଲେ ମଧ୍ୟ ଓଡ଼ିଶାରେ ଏହା ସାମାନ୍ୟତମ ପ୍ରଭାବ ପଡ଼ିବନି, ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଓଡ଼ିଶାକୁ ନାହିଁ ଏବେ ବାତ୍ୟା ବିପଦ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 4 ନୁହେଁ ବରଂ ଜୁନ୍ 2ରେ ଆସିବ ନିର୍ବାଚନ ଫଳାଫଳ। ସେପଟେ ଦେଶରେ ଲୋକସଭା ନିର୍ବାଚନ ସହିତ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିମଧ୍ୟରେ ଅରୁଣାଚଳ ପ୍ରଦେଶ ଓ ସିକିମ୍ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଏବେ ଜୁନ୍ 4 ନୁହେଁ ଜୁନ୍ 2 ତାରିଖରେ ଅରୁଣାଚଳ ପ୍ରଦେଶ ଓ ସିକିମ୍ର ନିର୍ବାଚନ ଫଳାଫଳ ଘୋଷଣା କରାଯିବ ବୋଲି ଭାରତୀୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେକର୍ଡ କରିବ ବିଜୁ ଜନତା ଦଳ, 2019 ଅପେକ୍ଷା ଏବେ ଅଧିକ ଆସନ ପାଇବ ବିଜେଡି। ସେପଟେ ରାଜ୍ୟରେ 2ଟି ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଦମ୍ଭୋକ୍ତି ଦେଖାଇଛନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି ଯେ 2019 ଅପେକ୍ଷା 2024ରେ ବିଜେଡ଼ିକୁ ଅଧିକ ସିଟ୍ ମିଳିବ। ତାହା ସହିତ ବିଜେଡି ପକ୍ଷରୁ କୁହାଯାଇଛି ଯେ 35ଟି ବିଧାନସଭା ଆସନରେ ମତଦାନ ହୋଇଥିବା ବେଳେ, ତାହା ସହିତ ବିଜେଡି ପକ୍ଷରୁ କୁହାଯାଇଛି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 35ଟି ବିଧାନସଭା ଆସନରେ ମତଦାନ ହୋଇଛି ସେଥିରୁ 30ଟିରେ ବିଜୁ ଜନତା ଦଳ ଜିତିବ। ଅର୍ଥାତ୍ ବିଜେଡିକୁ ଅଧିକ ସିଟ୍ ମିଳିବ ବୋଲି ପାଣ୍ଡିଆନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଝିଅଙ୍କୁ ମିଳିବନି ସୁକନ୍ୟା ସମୃଦ୍ଧି ଯୋଜନାର ଲାଭ। ସୁକନ୍ୟା ସମୃଦ୍ଧି ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ସେପଟେ ସରକାର ଝିଅମାନଙ୍କ ପାଇଁ ଅନେକ ଯୋଜନା ପରିଚାଳନା କରୁଛନ୍ତି, ସେଥିମଧ୍ୟରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏଥିପାଇଁ ପିତାମାତା ସେମାନଙ୍କ ଝିଅଙ୍କ ପାଇଁ ଏକ ଆକାଉଣ୍ଟ ଖୋଲିପାରିବେ, ଯାହାର ଲାଭ ଝିଅକୁ 21 ବର୍ଷ ହେବା ପରେ ମିଳିବ। ସେପଟେ ସୁକନ୍ୟା ଯୋଜନାରେ ବଡ଼ ପରିବର୍ତ୍ତନ କରାଯାଇଛି। ସୁକନ୍ୟା ସମୃଦ୍ଧି ଆକାଉଣ୍ଟକୁ ଏବେ KYC କରିବା ନିହାତି ଜରୁରୀ। ଯଦି ପିତାମାତାମାନେ KYC ପୂରଣ ନ କରିବେ, ତେବେ ଝିଅଙ୍କୁ ମିଳିବନି ସୁକନ୍ୟା ଯୋଜନାର ଲାଭ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାସକୁ ମିଳିବ 1500 ଟଙ୍କା, ସରକାର ଦେଲେ ବଡ଼ ଭେଟି। ସେପଟେ ଜନସାଧାରଣଙ୍କ ପାଇଁ ଅନେକ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଏବେ ବ୍ୟାଙ୍କ ଖାତାରେ 1500 ଟଙ୍କା ଯୋଗାଇ ଦିଆଯିବ। ମହିଳାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହ ସେମାନଙ୍କୁ ଆତ୍ମନିର୍ଭର କରାଇବା ପାଇଁ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଟଙ୍କା ସିଧା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ମହିଳାଙ୍କୁ ମାସିକ ପୁରା 1500 ଟଙ୍କା ଯୋଗାଇ ଦିଆଯିବ। ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନା। କେବଳ ଅଫଲାଇନ୍ ମୋଡ଼ରେ ଏହି ଯୋଜନାର ଆବେଦନ କରିପାରିବେ ମହିଳା। ପ୍ରଥମ 4 ମାସରେ ଏହି ଯୋଜନାରେ ପ୍ରତି ମାସରେ ଏବେ 1500 ଟଙ୍କା ଯୋଗାଇ ଦିଆଯିବ ବୋଲି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଜଣେ ଆପଣ ମହିଳା, ତେବେ ତୁରନ୍ତ ଆପଣ ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନାରେ ଆବେଦନ କରନ୍ତୁ। ଆପଣଙ୍କୁ ପ୍ରତ୍ୟେକ ମାସରେ 1500 ଟଙ୍କା ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଖୁସି ଖବର ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଏହି ଯୋଜନାରେ ସାମିଲ ହେବାର 4 ମାସ ପରେ ଏହା ପ୍ରତି 6 ମାସରେ ବ୍ୟାଙ୍କ ଆକାଉଣ୍ଟରେ 9000 ଟଙ୍କା ଜମା କରାଯିବ। ଏହା କରିବା ଦ୍ୱାରା ମହିଳାମାନଙ୍କ ପାଇଁ ପରୋକ୍ଷ ଭାବରେ ଏକ ସଞ୍ଚୟ ସୃଷ୍ଟି ହୋଇପାରିବ। 2023 ମସିହାରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା, ପୁଣି ବନ୍ଦ କରିଦିଆଯାଇଥିଲା। ଏବେ ଥରେ ଏହି ଯୋଜନାକୁ ଚାଲୁ କରାଯାଇଛି। ଦେଶର ଲକ୍ଷ ଲକ୍ଷ ମହିଳାମାନେ ଏହି ଯୋଜନାରେ ମାସିକ 1500 ଟଙ୍କା ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ଅତ୍ୟଧିକ ଝାଳ ବାହାରିବା ହୋଇପାରେ ହାର୍ଟ ଆଟାକର କାରଣ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁମାନଙ୍କର ଅତ୍ୟଧିକ ଝାଳ ବାହାରୁଛି, ସେମାନଙ୍କ କ୍ଷେତ୍ରରେ ଖୁବ୍ ଶୀଘ୍ର ହାର୍ଟ ଆଟାକ ହେବାର ସମ୍ଭାବନା ଅଧିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ସ୍ଥାନରେ ଆଉଥରେ ହେବ ମତଦାନ, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ନିର୍ଦ୍ଦେଶ ଅନୁସାରେ ଓଡ଼ିଶାର କନ୍ଧମାଳ ଲୋକସଭା କ୍ଷେତ୍ରର କଣ୍ଟମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବୁଥ ନମ୍ବର 26 ଓ ବୁଥ ନମ୍ବର 28ରେ 23 ମଇ 2024ରେ ପୁନଃ ମତଦାନ କରାଯିବ। ଏହି ପ୍ରକ୍ରିୟା ସେହିଦିନ ସକାଳ 7ଟାରୁ 4ଟା ଯାଏଁ ଚାଲିବ ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ 5 ଦିନ ଯାଏଁ ରାଜଧାନୀକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ଅସହ୍ୟ ତାତି, ପ୍ରଚଣ୍ଡ ଖରା, ତତଲା କଡ଼େଇରେ ଭାଜି ହେଉଛନ୍ତି ରାଜଧାନୀବାସୀ। 47 ଡିଗ୍ରୀ ଡେଇଁଛି ରାଜଧାନୀ ଦିଲ୍ଲୀର ପାରଦ। ଆସନ୍ତା 5 ଦିନ ଯାଏଁ ଦିଲ୍ଲୀରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେଣୁ ସ୍କୁଲ ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ସରକାର ବୋଲି ଖବର ମିଳିଛି। ଅର୍ଥାତ୍ ଦିଲ୍ଲୀରେ ଏବେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବାରୁ ସ୍କୁଲ ଛୁଟିକି ବୃଦ୍ଧି କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଂସପେଶୀରେ ଅସ୍ତ୍ରୋପଚାର ପାଇଁ ଧୋନି ଯିବେ ଲଣ୍ଡନ। ସେପଟେ ଗତ ସପ୍ତାହରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁଠାରେ ଚେନ୍ନାଇ ହାରିବା ପରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପଡ଼ିଆରୁ ଚାଲିଯିବା ପରଠାରୁ IPL cricket ଆଉ ଖେଳିବେ କି ନାହିଁ MS Dhoni, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଏବେ ମାଂସପେଶୀରେ ଆଘାତ ସମସ୍ୟାର ଅସ୍ତ୍ରୋପଚାର ପାଇଁ ମହେନ୍ଦ୍ର ସିଂ ଧୋନି ଲଣ୍ଡନ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ ଇସ୍ରାଏଲ ରାଷ୍ଟ୍ରପତି। ସେପଟେ ଅକ୍ଟୋବର 7ରେ ହମାସ ଆକ୍ରମଣକୁ ନିନ୍ଦା କରୁଥିବାରୁ ଇସ୍ରାଏଲ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଭାରତ ହେଉଛି ବିଶ୍ୱର ବୃହତ୍ତମ ଦେଶ ଏବଂ ଇସ୍ରାଏଲ ସବୁଠାରୁ ଛୋଟ ଦେଶ ମଧ୍ୟରୁ ଅନ୍ୟତମ। ତଥାପି ଦୃଢ଼ ଗଣତାନ୍ତ୍ରିକ ଆଦର୍ଶ ଉପରେ ଆଧାର କରି ଆମେ ଦୁହେଁ ପୁରା ଆଧୁନିକ ରାଷ୍ଟ୍ର ଅଟୁ। ତେଣୁ ମୋଦିଙ୍କୁ ପ୍ରଶଂସା କରିଛନ୍ତି ଇସ୍ରାଏଲ ରାଷ୍ଟ୍ରପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟ ପାଇଁ ତାମିଲମାନଙ୍କୁ ବଦନାମ କରନ୍ତୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସିଧା ଟାର୍ଗେଟ କରି କହିଲେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନ ପାଇଁ ଓଡ଼ିଶାକୁ ପ୍ରଚାର ଆସିବା ବେଳେ ପ୍ରତିଥର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଇ ରାଜ୍ୟର ଶାସକ ବିଜୁ ଜନତା ଦଳ ବିଜେଡିକୁ ଟାର୍ଗେଟ କରୁଛନ୍ତି। ଏହି କ୍ରମରେ ମୋଦି କଟକରେ ବିଜେପିର ଏକ ସଭାକୁ ସମ୍ବୋଧିତ କରି ରତ୍ନଭଣ୍ଡାର ଚାବି ତାମିଲନାଡୁକୁ ଚାଲି ଯାଇଥିବା କହିଥିଲେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଜବାବ ଦେଇଛନ୍ତି। ମୋଦି ଭୋଟ ହାସଲ ପାଇଁ ତାମିଲନାଡୁକୁ ବଦନାମ କରୁଛନ୍ତି ବୋଲି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ନବୀନଙ୍କ ବିଜେଡିକୁ ଲାଗିଲା ବଡ଼ ଝଟକା। ବିଜେଡିରୁ ଇସ୍ତଫା ଦେଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇପାରନ୍ତି ଭାରତର ଉପରାଷ୍ଟ୍ରପତି। ସେପଟେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଇରାନ ଯାତ୍ରା କରିପାରନ୍ତି। ସେ ରାଷ୍ଟ୍ରପତି ଇବ୍ରାହିମ ରଇସଙ୍କ ଅନ୍ତିମ ସଂସ୍କାରରେ ଭାରତର ପ୍ରତିନିଧି ଭାବେ ସାମିଲ ହେବାର ସମ୍ଭାବନା ଅଧିକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେକର୍ଡ ସ୍ତରରେ ରୂପା ଦର। ଗୋଟିଏ ପଟେ ଦେଶରେ ସୁନା ଦର ବୃଦ୍ଧି ପାଉଥିବା ବେଳେ ଏବେ ମଧ୍ୟ ରୂପା ଦର ବୃଦ୍ଧି ପାଇଛି। ପୂର୍ବରୁ ରୂପା କିଲୋଗ୍ରାମ 86,460 ଟଙ୍କା ଥିଲା। ଆଜି ରୂପା 1 କେଜି ମୂଲ୍ୟ 86,630 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 23ରେ ଆସିବେ ନଡ୍ଡା ଓ ଯୋଗୀ ଆଦିତ୍ୟନାଥ। ସେପଟେ 2024 ନିର୍ବାଚନ ଲାଗି ବିଜେପି ବହୁ କେନ୍ଦ୍ରୀୟ ନେତାକୁ ଓଡ଼ିଶା ପଠାଉଛି। ଏହି ପରିସ୍ଥିତିରେ ଆସନ୍ତାକାଲି ଓଡ଼ିଶା ଆସିବେ ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଜେପି କର୍ମୀଙ୍କ ପାଇଁ ପରବର୍ତ୍ତୀ ଖବର, ଦୁଇଟି ହିନ୍ଦୁସ୍ତାନ ନିର୍ମାଣ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁନେ ପୋର୍ଟ ଘଟଣାରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ନରେନ୍ଦ୍ର ମୋଦି ଦୁଇଟି ହିନ୍ଦୁସ୍ତାନ ତିଆରି କରୁଛନ୍ତି, ଯେଉଁଠାରେ ନ୍ୟାୟ ମଧ୍ୟ ଧନ ଉପରେ ନିର୍ଭରଶୀଳ। ହେଲେ ରାହୁଲ ଗାନ୍ଧୀ କହିଛନ୍ତି, ଯଦି କଂଗ୍ରେସ ସରକାର ଗଠନ କରିବ ବା ଇଣ୍ଡିଆ ଆଲାଏନ୍ସ ସରକାର ଗଠନ କରିବ, ଦୁଇଟି ହିନ୍ଦୁସ୍ତାନ ନୁହେଁ, ଗୋଟିଏ ହିନ୍ଦୁସ୍ତାନ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ତରଫରୁ ଆସିଛି ଏକ ନିଯୁକ୍ତି ସୁଯୋଗ। ପୂର୍ବରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବେ ଜୁନିୟର ଷ୍ଟେନୋଗ୍ରାଫର ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏପଟେ ଅନଲାଇନ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁନ ମାସ 18 ରହିଛି। ମୋଟ 35ଟି ପଦବୀରେ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି।